ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଶୀର୍ବାଦ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ମଡ୍ୟୁଲ୍ 17ର 30ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଫେବୃଆରୀରେ ହେବାକୁ ଥିବା ଫାଇନାଲ୍ ମେରିଟ୍ ଟେଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଯଦି ଆପଣ ଭଲ ଭାବେ ବୁଝିପାରିବେ, ତେବେ ନିଶ୍ଚିତ ଭାବେ ଏହି ମଡ୍ୟୁଲ୍ ଉପରେ ଆପଣଙ୍କର ଯାହା ଡାଉଟ୍ ଥିବ ତାହା କ୍ଲିଅର୍ ହୋଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଏହି ଭିଡ଼ିଓ ଗୁଡ଼ିକୁ କରିବାର ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ ମଡ୍ୟୁଲ୍ ବିଷୟରେ ଭଲ ଭାବେ ଧାରଣା ଦେବା ଏବଂ କମ୍ ସମୟରେ ମଡ୍ୟୁଲ୍ ବାବଦରେ ଆପଣ ବୁଝିପାରିବେ, ଯାହାକି ମେରିଟ୍ ଟେଷ୍ଟରେ ଆପଣଙ୍କୁ ସାହାଯ୍ୟ କରିବ। ଆସନ୍ତୁ, ଏବେ ଆମେ 30ଟି କ୍ୱେଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା। ମଡ୍ୟୁଲ୍ 17 ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, କୋଭିଡ଼-19 ହେଉଛି ଏକ ଡ୍ୟାସ୍ ରୋଗ। ଏହାର ଉତ୍ତର, କୋଭିଡ଼-19 ହେଉଛି ଏକ ସଂକ୍ରାମକ ରୋଗ। 2 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19 ଡ୍ୟାସ୍ ଦ୍ୱାରା ଘଟିଥାଏ। ନା, କରୋନା ଭୂତାଣୁ ଦ୍ୱାରା ଘଟିଥାଏ। 3 ନମ୍ବର, ଏହା କେବେ ଆରମ୍ଭ ହୋଇଥିଲା? ଡିସେମ୍ବର 2019 ମସିହାରେ ଏହା ଆରମ୍ଭ ହୋଇଥିଲା। ଏହି ରୋଗରେ କେଉଁ ପ୍ରକାର ବ୍ୟକ୍ତିମାନେ ଅଧିକ ଅସୁରକ୍ଷିତ ଅଟନ୍ତି? ଏହାର ଉତ୍ତର ହେଉଛି ଶିଶୁ, ବୟସ୍କ ବ୍ୟକ୍ତି ଏବଂ ହୃଦୟ, ମଧୁମେହ ଓ ଉଚ୍ଚ ରକ୍ତଚାପ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ଅଧିକ ଅସୁରକ୍ଷିତ ଅଟନ୍ତି। 5 ନମ୍ବର, ଗର୍ଭବତୀ ମହିଳାଙ୍କୁ ଏହି ରୋଗର ବିପଦ ଅଧିକ, ଉକ୍ତିଟି ଠିକ୍ ନା ଭୁଲ? ଠିକ୍। ଗର୍ଭବତୀ ମହିଳାମାନଙ୍କୁ ଏହି ରୋଗର ବିପଦ ଅଧିକ। 6 ନମ୍ବରଟି ଦେଇଛି, କୋଭିଡ଼-19 କିପରି ସଂକ୍ରମିତ ହୁଏ? ଏହାର ଉତ୍ତର ହେଉଛି କାଶିବା ଓ ଛିଙ୍କିବା ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ଶ୍ୱାସକ୍ରିୟା ବୁନ୍ଦ ସହିତ ସିଧାସଳଖ ଯୋଗାଯୋଗ ମାଧ୍ୟମରେ କୋଭିଡ଼-19 ସଂକ୍ରମିତ ହୋଇଥାଏ। 7 ନମ୍ବରଟି ଦେଇଛି, ବ୍ୟକ୍ତିମାନେ ଆଉ କିପରି ସଂକ୍ରମିତ ହୋଇପାରନ୍ତି? ନା, ଭୂତାଣୁ ଦ୍ୱାରା ସଂକ୍ରମିତ ପୃଷ୍ଠକୁ ଛୁଇଁବା ଏବଂ ସେମାନଙ୍କ ମୁହଁ, ଆଖି, ନାକ, ପାଟିକୁ ଛୁଇଁବା ଦ୍ୱାରା ବ୍ୟକ୍ତିମାନେ ମଧ୍ୟ ସଂକ୍ରମିତ ହୋଇଥାନ୍ତି। ଯେଉଁ ସଂକ୍ରମିତ ପୃଷ୍ଠ ଅଛି, ତାକୁ ଛୁଇଁକି ଯଦି ମୁହଁ, ଆଖି ଏବଂ ନାକ, ପାଟିକୁ ଛୁଇଁବା, ତାହେଲେ ସଂକ୍ରମିତ ହୋଇପାରିବେ। 8 ନମ୍ବର ଦେଇଛି, ଯଦି ଘରୁ ବାହାରକୁ ଯାଉଛନ୍ତି, ତେବେ ଡ୍ୟାସ୍ ପିନ୍ଧିବା ଆବଶ୍ୟକ। କ'ଣ ପିନ୍ଧିବେ? ନା, ମାସ୍କ ପିନ୍ଧିବା ଆବଶ୍ୟକ, କାହିଁକିନା ମାସ୍କ ଦ୍ୱାରା ଏହି ରୋଗ ବ୍ୟାପି ନଥାଏ। 9 ନମ୍ବର, ଯଦି କାହାର ଜ୍ୱର, କାଶ ଏବଂ ନିଶ୍ୱାସ ନେବାରେ ଅସୁବିଧା ହୁଏ, ତେବେ ସେ ଶୀଘ୍ର ଚିକିତ୍ସା କରିବା ଉଚିତ, ଉକ୍ତିଟି ଠିକ୍ ନା ଭୁଲ? ନା, ଠିକ୍, କାହିଁକିନା ଏଇ କୋଭିଡ଼-19ର ମୂଳ ଲକ୍ଷ୍ୟ ହେଉଛି ଜ୍ୱର, କାଶ ଏବଂ ନିଶ୍ୱାସ ନେବାର ଅସୁବିଧା ହେବା। ତେଣୁକରି ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ଉଚିତ। 10 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି, ବିଦ୍ୟାଳୟର ପୁନଃ ଖୋଲିବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ? ତାର ଉତ୍ତର ହେଉଛି ପ୍ରଥମ ଏବଂ ମୁଖ୍ୟତଃ ଶିକ୍ଷାଳୟ ଏବଂ ଶିକ୍ଷକମାନଙ୍କ ମଧ୍ୟରେ କୋଭିଡ଼-19 ବିଷୟରେ ସଚେତନତା ସୃଷ୍ଟି କରିବା। ବିଦ୍ୟାଳୟ ପିଲାମାନଙ୍କଠାରେ ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ପରିମଳକୁ ପ୍ରାଧାନ୍ୟ ଦେବା। ସାମାଜିକ ଦୂରତା ବଜାୟ ରଖିବା ଏବଂ ଚାପମୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ। ଏହିସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ। 11 ନମ୍ବରଟି ଦେଇଛି, ସାମାଜିକ ଦୂରତା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଦୂରତା ଡ୍ୟାସ୍ ଫୁଟ। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କେତେ ଫୁଟ ଦୂରତା ହେଲେ ତାକୁ ଆମେ କହିବା ସାମାଜିକ ଦୂରତା? ଏହାର ଉତ୍ତର ହେଉଛି 6 ଫୁଟ। ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟର ଦୂରତା ବଜାୟ ରଖିବା ଉଚିତ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆନନ୍ଦମୟୀ ଶିକ୍ଷଣ କ'ଣ? ନା, ଅଭିନବ ଉପାୟରେ ଏକ ପାଠର ଆନୁଷ୍ଠାନିକ ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ଏକ ଆନନ୍ଦଦାୟକ ଶ୍ରେଣୀ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରାଯିବା ଆବଶ୍ୟକ, ଯେପରିକି ପ୍ରେରଣାଦାୟକ କାହାଣୀ କହିବା, ପ୍ରାସଙ୍ଗିକ ପ୍ରଶ୍ନ ପଚାରିବା ଇତ୍ୟାଦି। ଏହାକୁ ଆନନ୍ଦମୟ ଶିକ୍ଷଣ କହିପାରିବା। 13 ନମ୍ବର, ତୀବ୍ର ଗତି ଇଣ୍ଟରନେଟ୍ ଥିବା ସହରାଞ୍ଚଳର ଶିକ୍ଷାର୍ଥୀମାନେ ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ନା, ଇ ଶିକ୍ଷଣ ଓ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସହରାଞ୍ଚଳରେ ଯେଉଁମାନଙ୍କର ଇଣ୍ଟରନେଟ୍ ତୀବ୍ର ଗତି ଅଛି, ସେମାନେ ଶିକ୍ଷା ଗ୍ରହଣ କରିପାରିବେ। ସେହିପରି ଗ୍ରାମାଞ୍ଚଳରେ 14 ନମ୍ବର ଦେଇଛି, ଗ୍ରାମାଞ୍ଚଳର ପିଲାମାନେ ଡ୍ୟାସ୍ ଦ୍ୱାରା ଶିକ୍ଷା ଗ୍ରହଣ ବା ଶିକ୍ଷା ଗ୍ରହଣ କରିପାରିବେ। ତାର ଉତ୍ତର ହେଉଛି ଦୀକ୍ଷା ପ୍ଲାଟଫର୍ମ, ଏନ୍ଆର୍ଓଏଫ୍ଆର୍ ଓ ଇ ପାଠଶାଲା ଭଳି ଅନ୍ୟ ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ଗାଁମାନଙ୍କରେ ଶିକ୍ଷା ଗ୍ରହଣ କରିପାରିବେ। 15 ନମ୍ବର, ଆରୋଗ୍ୟ ଅପେକ୍ଷା ଡ୍ୟାସ୍ ଭଲ? ପ୍ରତିରୋଧ। ଆରୋଗ୍ୟ ହେବା ଅପେକ୍ଷା ପ୍ରତିରୋଧଟା ହେଉଛି ଭଲ। 16 ନମ୍ବର, ଜଣେ ବ୍ୟକ୍ତିଙ୍କଠାରେ ଡ୍ୟାସ୍ ଚିହ୍ନଟ ହେଉଛି ପ୍ରଥମ ପଦକ୍ଷେପ। ଜଣେ ବ୍ୟକ୍ତିଙ୍କଠାରେ ରୋଗ ଲକ୍ଷଣ ଗୁଡ଼ିକର ଶୀଘ୍ର ଚିହ୍ନଟ କରିବା ହେଉଛି ପ୍ରଥମ ପଦକ୍ଷେପ। ଏହା ଚିହ୍ନଟ କରିବା ଦ୍ୱାରା ଅଧିକା ବ୍ୟାପି ନଥାଏ। 17 ନମ୍ବର, ବିଦ୍ୟାଳୟ ଶିକ୍ଷାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ'ଣ? ନା, ହାତ ଧୋଇବା ଓ ମାସ୍କ ପିନ୍ଧିବାର ସଠିକ୍ ପଦ୍ଧତି ଓ ସାନିଟାଇଜର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାତକୁ ଭଲ ଭାବେ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ଏସବୁ ନିହାତି ଆବଶ୍ୟକ ବିଦ୍ୟାଳୟରେ। 18 ନମ୍ବରଟି ଦେଇଛି, ଶିକ୍ଷାଦାନ ସାମଗ୍ରୀକୁ ଡିଜିଟାଲ ଫର୍ମରେ ପରିଣତ ଡ୍ୟାସ୍ ଦ୍ୱାରା ସହଜ ହୋଇଥାଏ। ଏହାର ଉତ୍ତର ହେଉଛି ଏନ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଦ୍ୱାରା ସହଜ ହୋଇଥାଏ। 19 ନମ୍ବର କୋଶ୍ଚିନ୍ଟି ଦେଇଛି, ବିଦ୍ୟାଳୟରେ ପିଲାମାନଙ୍କର ଡ୍ୟାସ୍କୁ ପ୍ରାଥମିକତା ଦେବା। ନା, ଏହାର ଉତ୍ତର ହେଉଛି ବିଦ୍ୟାଳୟରେ ପିଲାମାନଙ୍କର ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ପରିମଳ ବ୍ୟବସ୍ଥାକୁ ପ୍ରାଥମିକତା ଦେବା ଉଚିତ। 20 ନମ୍ବର, ବିଦ୍ୟାଳୟରେ ଡ୍ୟାସ୍ ରକ୍ଷା କରିବା। ନା, ସାମାଜିକ ଦୂରତା। ବିଦ୍ୟାଳୟରେ ପ୍ରତ୍ୟେକ ପିଲା ମଧ୍ୟରେ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ସାମାଜିକ ଦୂରତା, ଯାହାକୁ ଆମେ କହୁଛନ୍ତି 6 ଫୁଟର ଦୂରତା, ରକ୍ଷା କରିବା ଉଚିତ। 20 ନମ୍ବରଟି ଦେଇଛି, ବିଦ୍ୟାଳୟରେ ଯେକୌଣସି ବ୍ୟକ୍ତି ଅସୁସ୍ଥ ଅନୁଭବ କଲେ କି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ? ନା, ଜଣେ ଯଦି ବ୍ୟକ୍ତି ବିଦ୍ୟାଳୟରେ କି ପିଲା ଅସୁସ୍ଥ ଅନୁଭବ କଲା, ତାହେଲେ ଆମେ କ'ଣ କରିବା? ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରଖାନା ସହିତ ଯୋଗାଯୋଗରେ ରହିବା ଆବଶ୍ୟକ ବା ଡାକ୍ତରଖାନା ସହିତ ଯୋଗାଯୋଗ କରିବା ଆବଶ୍ୟକ। 22 ନମ୍ବର, ପ୍ରାଥମିକ ଶ୍ରେଣୀର ଆରମ୍ଭ ଏବଂ ବନ୍ଦ ସମୟ କିପରି ଅଲଗା ରଖାଯାଇପାରେ? ଏହାର ଉତ୍ତର ହେଉଛି ପ୍ରାଥମିକ ପିଲାମାନଙ୍କ ପାଇଁ 30 ମିନିଟ୍ ବିଳମ୍ବରେ ଆରମ୍ଭ ଓ 30 ମିନିଟ୍ ପୂର୍ବରୁ ବନ୍ଦ କରାଯାଇପାରେ, ଯାହାଦ୍ୱାରା ଭିଡ଼ ହେବନି, ସବୁ ପିଲା ଏକାବେଳେ ଆସିବେନି କି ଏକାବେଳେ ଯିବେନି। ତେଣୁକରି ସମୟ 30 ମିନିଟ୍ ଯଦି ବ୍ୟବଧାନ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ସାମାଜିକ ଦୂରତା ବା ବ୍ୟବଧାନ ରହିବ ପିଲାଙ୍କ ପିଲାଙ୍କ ଭିତରେ। 23 ନମ୍ବର, ବିଦ୍ୟାଳୟରେ କେଉଁଭଳି କାର୍ଯ୍ୟକଳାପରୁ ଦୂରରେ ରହିବା ଉଚିତ? ନା, ପ୍ରାର୍ଥନା ସଭା, ସାଧାରଣ ସଭା, ଖେଳ ପଡ଼ିଆର ବ୍ୟବହାର ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଯେଉଁଠାରେ ସାମାଜିକ ଦୂରତା ପାଳନ କରିବା ସମ୍ଭବ ନୁହେଁ, ସେଭଳି କାର୍ଯ୍ୟକଳାପରୁ ଦୂରରେ ରହିବା ଉଚିତ। ଅର୍ଥାତ୍ ବିଦ୍ୟାଳୟରେ ଏହିସବୁ କାର୍ଯ୍ୟକଳାପ କରାଯିବା ଉଚିତ ନୁହେଁ, କାହିଁକିନା କୋରୋନା ଟାଇମ୍ ସକାଶେ କୋଭିଡ଼-19 ଯୋଗୁଁ ଏହିସବୁ କାର୍ଯ୍ୟକଳାପ କଲେ ଆମେ ସାମାଜିକ ଦୂରତା ରକ୍ଷା କରିପାରିବା ନାହିଁ। 24 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରାୟ ଡ୍ୟାସ୍ ଫୁଟ ଦୂରତା ରହିବା ଆବଶ୍ୟକ। ଯେଉଁଟା ଆମେ କହୁଥିଲେ, 6 ଫୁଟର ଦୂରତା ରହିବା ଆବଶ୍ୟକ। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ମଡୁଲ୍ ଭିତରୁ ବାଛି ବାଛିକି ତିଆରି କରିଛି। ଏଇ କୋଶ୍ଚିନ୍ ଭିତରେ ଯେଉଁ ସବୁ ଦେଇଛି, ସେଗୁଡ଼ାକ ମନେ ରଖନ୍ତୁ। ଏଇଭଳି କୋଶ୍ଚିନ୍ ନ ଆସିଲେ ମଧ୍ୟ ସେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ତେଣୁକରି ଆପଣ ଯଦି ମନେ ରଖିଥିବେ ତାହେଲେ ଆପଣଙ୍କୁ ସହଜ ହେବ। ଆସନ୍ତୁ ଏବେ 25 ନମ୍ବର ଦେଖିବା। ଶ୍ରେଣୀଗୃହର ବ୍ୟବସ୍ଥା ବା ସେଟଅପ୍ କାହା ପରାମର୍ଶରେ ନିଷ୍ପତ୍ତି ନିଆଯିବା ଆବଶ୍ୟକ? ନା, ଏହାର ଉତ୍ତର ହେଉଛି ଅଭିଭାବକ SDMC ଏବଂ ସ୍ଥାନୀୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପରାମର୍ଶରେ ଶ୍ରେଣୀଗୃହର ବ୍ୟବସ୍ଥା ବା ସେଟଅପ୍ କରାଯିବା ଆବଶ୍ୟକ। 26 ନମ୍ବର, ଜ୍ୱର, କାଶ ଏବଂ ଥଣ୍ଡା ଜାଣିବା ପାଇଁ ବିଦ୍ୟାଳୟରେ ପ୍ରତ୍ୟେକ କର୍ମଚାରୀଙ୍କୁ ଡ୍ୟାସ୍ କରିବା ନା ସ୍କାନିଂ କରିବାକୁ ପଡ଼ିବ। ପ୍ରତ୍ୟେକ କର୍ମଚାରୀ କାହାକୁ ଜ୍ୱର ହେଇଛି କି କାଶ ହେଇଛି କି ଥଣ୍ଡା ହେଇଛି ଜାଣିବା ପାଇଁ ସ୍କାନିଂ ଯଦି କରାଯାଏ ବିଦ୍ୟାଳୟରେ, ତାହେଲେ କୋଭିଡ଼-19ରୁ ଆମେ ସମସ୍ତେ ଦୂରରେ ରହିପାରିବା। 27 ନମ୍ବର, ବିଦ୍ୟାଳୟକୁ ଆସୁନଥିବା ଶିକ୍ଷାର୍ଥୀମାନଙ୍କୁ କ'ଣ କରାଯିବା ଆବଶ୍ୟକ ନା ବିଦ୍ୟାଳୟକୁ ଆସୁନଥିବା ଶିକ୍ଷାର୍ଥୀମାନଙ୍କୁ ନ୍ୟସ୍ତ କାର୍ଯ୍ୟ, ଗୃହ କାର୍ଯ୍ୟ ଦିଆଯାଇପାରେ, ଯେଉଁଗୁଡ଼ିକୁ ତଦାରଖ କରିବା ଆବଶ୍ୟକ। ଯେଉଁମାନେ ଆସୁନାହାନ୍ତି ବିଦ୍ୟାଳୟକୁ କି ତାଙ୍କର ଗାର୍ଡ଼ିଆନ୍ ମନା କରିବେ ଯେ ନାଇଁ, ଆମ ପିଲା ଏବେ ଯିବନି, କୋଭିଡ଼-19 ଗଲେ ଯିବ, ତେଣୁକରି ତାଙ୍କୁ କ'ଣ କରାଯିବ ନା ଗୃହ କାର୍ଯ୍ୟ ଦେଇ ସେଗୁଡ଼ିକୁ ତଦାରଖ କରିବା ଆବଶ୍ୟକ। 28 ନମ୍ବର, ବିଦ୍ୟାଳୟର ସମସ୍ତ ଅଂଶୀଦାରଙ୍କ କ'ଣ ଚିନ୍ତା ଓ ଦାୟିତ୍ୱ ଅଟେ ନା ବିଦ୍ୟାଳୟରେ ଏକ ନିରାପଦ ପରିବେଶ ସୁନିଶ୍ଚିତ କରିବା, ଯାହାଦ୍ୱାରା କେହି ଭୂତାଣୁ ଦ୍ୱାରା ସଂକ୍ରମିତ ନ ହୁଅନ୍ତି, ଏହିସବୁ ଦାୟିତ୍ୱ ଅଟେ। 29 ନମ୍ବର, ପରିବର୍ତ୍ତନ ଆହ୍ୱାନ ହେଉଛି ଶିକ୍ଷାର୍ଥୀମାନଙ୍କୁ ଡ୍ୟାସ୍ ନା ପରିବର୍ତ୍ତନ ଆହ୍ୱାନ ହେଉଛି ଶିକ୍ଷାର୍ଥୀମାନଙ୍କୁ ଅଧ୍ୟୟନରେ ଫଳପ୍ରଦତା ଉପରେ ଅଭିପ୍ରେରିତ କରିବା। ଅଧ୍ୟୟନରେ ଫଳପ୍ରଦତା ଉପରେ ଅଭିପ୍ରେରିତ କରିବା। 30 ନମ୍ବର ବା ଶେଷ କ୍ୱେଶ୍ଚିନ୍ ହେଉଛି, ତୁମର ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ଥଣ୍ଡା, ଫୁ ଏବଂ କୋଭିଡ଼-19 ଭଳି ଭୂତାଣୁରୁ ରକ୍ଷା କରିପାରିବ। କିପରି କରିପାରିବ ନା ଉତ୍ତମ ଶ୍ୱାସକ୍ରିୟା, ସ୍ୱଚ୍ଛତା ପାଳନ କରି ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଲୋକ ଅଛନ୍ତି ତାଙ୍କୁ କୋଭିଡ଼-19 ଭଳି ଭୂତାଣୁରୁ ରକ୍ଷା କରିପାରିବା, ଉତ୍ତମ ଶ୍ୱାସକ୍ରିୟା ଏବଂ ସ୍ୱଚ୍ଛତା ପାଳନ କରି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଆପଣ ସେୟାର କରନ୍ତୁ। ହଁ, ଭିଡ଼ିଓ ବାବଦରେ ତଳେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା ମୋର ମନୋବଳ ବଢ଼ିବ ଏବଂ ମୁଁ ଆପଣଙ୍କୁ ଅଧିକ ସାହାଯ୍ୟ କରିପାରିବି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। Thank you. Jay Jagannath.